ମୋ ବୋଉ ଆଜି ତେନ୍ତୁଲି ଖଟା କରୁଛି। ଚାଲନ୍ତୁ ଦେଖିବା କେମିତି କରୁଛି। ଜୁଆଣି, ପାନ ମଧୁରୀ, ଜିରା, ସେଥିରେ ମେଥି, ସୋରିଷ ସବୁ ପକେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲା। ଆଗେ ଭାଜିକି କାଢ଼ି ଦେଇଛି ତାକୁ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ପୁରା ଗୁଣ୍ଡ କରି ରଖିଦେବ। ହାଲକା ଗୁଣ୍ଡ କରିବ, ମାନେ ଯେମିତି ଖଦଡ଼ ଖଦଡ଼ ଟିକେ ଟିକେ ଥିବ। ତାପରେ ତେଲ ଦେଇକି, ତେଲ ଟିକେ ତାତିଗଲେ ଫୁଟଣ ପକେଇକି ତା ଦେହରେ ଗୁଡ଼ ଦେଇକି ଟିକେ ପାଗ କରିଦେବା। ପାଗ କରିସାରିଲା ପରେ ସେଥିରେ ତେନ୍ତୁଲି ପକେଇକି ସେ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକେଇକି ତାକୁ ଗୋଳେଇ ଦେବେ। ଭଲସେ ଗୋଳେଇ ହେଇଗଲେ ତାକୁ କାଢ଼ିକି ଗୋଟେ ଏମିତିକା ପତ୍ରରେ ତାକୁ ତେଲ ଲଗେଇକି ଆଗ ତା ଉପରେ କାଢ଼ିଦେବେ। କାଢ଼ି ତାକୁ କିଛି ଦିନ ଖରାରେ, କିଛି ଦିନ ନାହିଁ ଗୋଟାଏ ଦିନ ଖରା ଦେଇକି ତାକୁ ବୟାରେ ପୁରେଇ ଷ୍ଟୋର୍ କରିଦେବେ। ବହୁତ ଦିନ ପର୍ଯ୍ୟନ୍ତ ରହିବ, ଗୋଟେ ବର୍ଷ, 1 year ବି ଖାଇପାରିବେ ଖଟାକୁ ରଖି। ମୋ ବୋଉ ଆଜି ବନେଇଛି ମୋ ପାଇଁକା, ମୁଁ ନେଇକି ଯିବି ବୋଲି ଶାଶୁଘରକୁ। ଖଟା ଆଜି ବନା ହେଉଛି। ଏ ଯେମିତି ଗରମ ହେଉଛି ତା ଦେହରେ ବସିକି ଚୁଲିରେ ସେ ଖଟା ବନଉଛି ମୋ ପାଇଁ, ମୁଁ ନେଇକି ଯିବି ଆସିକି। ତମ ଆଡ଼େ ସବୁ ଏମିତି ଗରମ ହେଲାଣି ନା? କ'ଣ କାଟୁଛୁ ତୁ? ଇଏ ପୁରା ବା ଇଏ ଆମ୍ବ, କଷି ଆମ୍ବ, ଆକୁ ତ କେମିତି ଖଟା କରିବ? ମସଲା ଦେଇକି ଆଗେ ଲୁଣ ପାଣିରେ ପଡ଼ିବ, ତାପରେ ଶୁଖି ଯାଇଥିବ। ତାପରେ ଶୁଖି ପୁରା ଶୁଖି ଯାଇଥିବ, ଶୁଖୁଆ ମଲା ମାଛ। ଏ ମୋ ପିଇସି ମଲା ମାଛ ଭଳିଆ ଶୁଖେଇକି ସେ ଖଟା କରିବ। ବହୁତ ଜୋରେ ଗରମ ହେଉଛି, ବସି ହେଉନି ଚୁଲି ପାଖରେ। କେମିତି ବହୁତ ବସୁଛୁ ଲୋ? ଜାମା ଶୁଖେଇ ଦେଇଛି, ସେଇଟା ଗ୍ୟା ଲାଗୁଛି। ହାତ କାଟି ନାଇକି ଆଣିଛି। ଭାରି ଜୋରେ ଗରମ ହେଉଛି। ଆଗକୁ ଆହୁରି ଅଛି ଲୋ। ଖଟା ଆମର ପ୍ରସ୍ତୁତ ହେଇଗଲା। ଏବେ ଟିକେ ଖରାରେ ତାକୁ ଦିଆହେବ। ଗୋଟେ ପିସ୍ କୁନ୍ଦେଇ ଦେବୁ, ଚାଖିବି ଖାଲି ଟିକେ ଆଣେ, ବେଶୀ ନାହିଁ।